Cool. ତାତୁଛି ବୌଦ୍ଧ ଦୁଇ ଦିନ ଧରି 45 ଡିଗ୍ରୀ ସହିତ ରେକର୍ଡ ଭାଙ୍ଗିଲା ତାପମାତ୍ରା ମୁଣ୍ଡଫଟା ଖରା ଏବଂ ଅସହ୍ୟ ଗୁଳୁଗୁଳି ତେଲ ଏବଂ ମହାନଦୀର ଉତ୍ତପ୍ତ ବାଲି ଏବଂ ପଥରର ତାପ ଯୋଗୁଁ ବଢ଼ୁଛି ପାରଦ ୟେଲୋ ଜୋନ୍ରେ ଥିବାରୁ ଅଂଶୁଘାତ ମୁକାବିଲା ପାଇଁ ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ଜଳୁଛି ଗଞ୍ଜାମର ପୋଲସରା ଏବଂ ବରଗଡ଼ ବନାଞ୍ଚଳ ଆୟତ୍ତ ପାଇଁ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ବାଧ୍ୟ ହୋଇ ନିଆଁ ଲିଭାରେ ଲାଗିଛନ୍ତି ସ୍ଥାନୀୟ ଯୁବକ ସେପଟେ ବିଭାଗୀୟ ଅଧିକାରୀ କହିଲେ ନିଆଁ ଲିଭା ଚାଲିଛି ହେଲେ ରହିଛି କର୍ମଚାରୀ ଅଭାବ ଆସନ୍ତା ମେ 9ରୁ ଏସ୍ସିବି ଓପିଡ଼ିର ହେବ ଅନ୍ଲାଇନ୍ ସ୍ଲଟ୍ ବୁକିଂ ପୋର୍ଟାଲରେ ମିଳିପାରିବ ସୁବିଧା ଘରେ ବସି ଯେକୌଣସି ବିଭାଗର ଡାକ୍ତରଙ୍କୁ ଦେଖାଇବା ପାଇଁ କରିହେବ ପଞ୍ଜୀକରଣ ସାତକୋଶିଆରେ ବ୍ୟାଘ୍ର ପ୍ରକଳ୍ପ ପାଇଁ ବନ ବିଭାଗର ଉଦ୍ୟମ ରାୟଗଡ଼ା ଅସନବାହାଳି ପରେ କଟରଙ୍ଗ ଗାଁ ଉଚ୍ଛେଦ ପାଇଁ ପ୍ରକ୍ରିୟା ଶେଷ କ୍ଷତିପୂରଣକୁ ନେଇ ଦ୍ୱନ୍ଦ୍ୱରେ ବିସ୍ଥାପିତ ଡିଏଫ୍ଓ କହିଲେ ପଲ୍ଲୀ ସଭାର ନିଷ୍ପତ୍ତି ଅନୁସାରେ ନିଆଯିବ ପଦକ୍ଷେପ ଏବଂ କପଡ଼ା ବ୍ୟାଗ୍ ଆଣିଦେଲା ପରିଚିତି ପଶ୍ଚିମ ଓଡ଼ିଶା ସହିତ ପଡ଼ୋଶୀ ରାଜ୍ୟରେ ବଢ଼ୁଛି ଚାହିଦା ଗୃହିଣୀରୁ ସ୍ୱାବଲମ୍ବୀ ହେଲେ ବରଗଡ଼ ଅତାବିରାର ଲରମ୍ଭା ଗାଁର 10 ମହିଳା ପ୍ରତି ମାସରେ ରୋଜଗାର 10ରୁ 15 ହଜାର ବିପିଏମ୍ କହିଲେ ଆହୁରି ଆଗକୁ ବଢ଼ିବା ପାଇଁ ଯୋଗାଇ ଦିଆଯିବ ସରକାରୀ ପ୍ରୋତ୍ସାହନ